ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜିର ପାଗ କିଛି ଏମିତି ଥିଲା। ଆଜି ମୋର ଛୁଟି ଥିଲା, ଯେହେତୁ ଇଦ୍ ଥିଲା ଆଜି, ତ ସେଥିପାଇଁ ଆଜି ମୋର ଡ୍ୟୁଟି ଅଫ୍ ଥିଲା। ତ ସକାଳୁ ଏମିତି କିଛି ମାନେ ପାଗଟା ଏମିତି ବର୍ଷା ଆଉ ପବନ ଦ୍ୱାରା ହେଇଥିଲା। ଦେଖନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି, ଦେଖିଲେ କହିପାରିବେ ମୁଁ ଆଜି କୁଆଡ଼େ ବାହାରିଛି। ପୁରା ରେଡ଼ି ହେଇକି ପୁରା ବାହାରି ଗଲାଣି। ପାଗକୁ ଖାତିର ନାହିଁ ମୋର। ପୁରା ଚୁଟି ସଫା କରି ଆଉ ଛତା ଧରି ଚାଲିଲି ମୁଁ। ଦେଖନ୍ତୁ ଆଗକୁ ମୁଁ କୁଆଡ଼େ ଯାଉଛି ଜାଣିପାରିବେ। ଦେଖନ୍ତୁ ଏତେ ଜୋରେ ମେଘ ପବନ ହେଲା ଯେ ମୋ ଛତା ବି ଉଡ଼େଇ ନେଲା। ନା ସାଇକେଲ ଧରିବି ନା ଛତା ବି ପୁରା ଭାଙ୍ଗି ଯାଇଛି, ଗୋଟେ ସାଇଡ଼ରୁ ଭାଙ୍ଗିଗଲା। ତ ଦେଖନ୍ତୁ ପୁରା ଲେଉଟାଇ ଦେଲା ମୋ ଛତାକୁ। ତ ଛିଡ଼ା ହେଇକି ସାଇକେଲ ବନ୍ଦ କରିକି ଛତାଟାକୁ ଧରିକି ବନ୍ଦ କରିଦେଲି, ନହେଲେ ପୁରା ଭାଙ୍ଗି ଦେଇଥାନ୍ତା। ପବନ ଯେଉଁଭଳି ହେଉଥିଲା ଆଜି। ଆସିକି ନୀଳରେ ପହଞ୍ଚି ଯାଇଥିଲି, ସାଇକେଲ ରଖିଦେଇଥିଲି। ଦେଖନ୍ତୁ ନୀଳର ହାଲତ କିଛି ଏମିତି ଥିଲା ଆଜି। ଆମ ନୀଳରେ ବେଙ୍ଗ ମୁତିଲା ମାନେ ସମୁଦ୍ର। ଦେଖୁନାହାନ୍ତି କେମିତି କେତେ ପାଣି ହେଇଯାଇଛି ଏଇ ଜାଗାଟାରେ। ପର୍ଟିକୁଲାର ଏଇ ଜାଗାଟାରେ ବର୍ଷା ହେଲା ମାନେ ଟିକେ ବର୍ଷା ହେଉ ପଛେ ସେ ଆଣ୍ଠୁଏ ପାଣି ହେଇଯିବ। ତାପରେ ବଜାରକୁ ଆସିଥିଲି, ବଜାରରେ ବି ଦେଖନ୍ତୁ ସବୁଆଡ଼େ ପାଣି। ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, ଏଇଟା ହେଉଛି ପୁରୀ ବସ୍ ହେଲା। ତ ମୁଁ ଆଜି ପୁରୀ ଯାଉଛି ଜଗାକୁ ଦେଖିବା ପାଇଁ। ମୁଁ ଜଗାକୁ ମାସରେ ନା 2-3 ଥର ଯେମିତି ହେଲେ ବି ତା ପାଖକୁ ଯାଏ। ତାକୁ ନ ଦେଖିଲେ ମୋତେ ନିଦ ଯେମିତି ହୁଏନି କୁହନ୍ତି, ସେମିତି ପୁରା। ତ ଜଗାକୁ ଦର୍ଶନ କରି ବୋଲି ବାହାରି ଯାଇଥିଲି ଆଜି। ଦେଖନ୍ତୁ ବସ୍ରେ ବସି ଯାଇଥିଲି। ଏ ଖରା ମାନେ ଏତେ ଖରା ଜୋରେ ହେଲା ଆଜି। ମୁଁ ପୁଣି ଛତା ମୋତେ ଆଣିକି ଆସିଲି। ମୋତେ ଭାବିଲି ଛତା କାହିଁ ଆଣୁଥିଲି। କିଛି ସମୟ ଏମିତି ବାଟରେ ଆସିଲା ପରେ ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି ଜଗା କଥା ଭାବିକି। ତାପରେ ଏଇଟା ହେଉଛି ପୁରୀ ପାଖାପାଖି, ଏଇଟା ବେଡ଼ି ହନୁମାନ, ମାନେ ଠାକୁର ହନୁମାନଙ୍କୁ ବେଡ଼ି କରିକି ରଖାହେଇଛି। ମୁଁ ତ ଭିତରକୁ କେବେ ଯାଇନି, କିନ୍ତୁ ଯିବି ନିଶ୍ଚିନ୍ତ। ବେଡ଼ି ହନୁମାନ ଇଏ ହେଉଛନ୍ତି ଆମର ବେଡ଼ି ହନୁମାନ। ଆଉ ସେଇଠି ବସ୍ଷ୍ଟାଣ୍ଡ ପାଖାପାଖି ଏଇଠି ଅଛନ୍ତି ବେଡ଼ି ହନୁମାନ। ଇଏ ହେଲା ରେଲୱେ ଷ୍ଟେସନ୍ ନୂଆଟା ହେଉଛି ପୁରୀର। ଯେଉଁମାନେ ବି ଯାଇଥିବେ, ପୁରୀ ଯାଉଥିବେ, ସେମାନେ ଦେଖିଥିବେ, ଜାଣିଥିବେ। ତ ଏଇଟା ନୂଆ ହେଉଛି। ତ ମୁଁ ଆସିକି ପହଞ୍ଚିଗଲି ବସ୍ଷ୍ଟାଣ୍ଡରେ। ପୁରୀ ବସ୍ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲି। ତାପରେ ବାହାରିଲି ଯିବା ପାଇଁକା ମନ୍ଦିରକୁ। ଦେଖନ୍ତୁ ଚାଲି ଯାଉଛି। ଆଉ ଷ୍ଟାଣ୍ଡ ଭିତରୁ ପଚାରିବ ଯେଉଁ ଅଟୋବାଲାକୁ, ସିଏ କହିବେ 30, 50, 100। ତ ବାହାରକୁ ଯାଇକି ମନ୍ଦିର ଗାଡ଼ି ଯାଉଥିବ ଯିବେ, ନହେଲେ ବ୍ୟାଟେରୀ ଗାଡ଼ି ହେଉ ନହେଲେ ଅଟୋ ହେଉ ସେଥିରେ ଯିବେ। ସେମାନେ 20 ଟଙ୍କା ନେବେ, ନହେଲେ ଏଇ ମନ୍ଦିର ଗାଡ଼ି 10 ଟଙ୍କା ନେବେ। ତ ମନ୍ଦିର ଗାଡ଼ିରେ ଆସି ପହଞ୍ଚି ଯାଇଥିଲି। ଟ୍ରାଫିକ୍ ପାଖରେ ସେ ରଖିଦିଅନ୍ତି। ତ ଚାଲି ଯାଉଛି ମନ୍ଦିର ପାଖକୁ। ଦେଖନ୍ତୁ ମୋ ଜଗାର ନେତ ଦେଖାଗଲା। ଜୟ ଜଗନ୍ନାଥ ସମସ୍ତେ ଥରେ କହିଦିଅନ୍ତୁ। କମେଣ୍ଟରେ ବି ଆଜି ମୋତେ ଟିକେ ଜୟ ଜଗନ୍ନାଥ ଦେଖିଲା ମାନେ ଲେଖିବେ, ନହେଲେ ଜଗା ଆପଣଙ୍କୁ ରାତିରେ ଡରେଇବ। ନାଇଁ, ସେମିତି କିଛି ନାହିଁ। ତ ଦେଖନ୍ତୁ ମୁଁ ଆସି ଜଗା ପାଖରେ ଦର୍ଶନ କରି ଭିତରୁ ପଳେଇ ଆସିଥିଲି। ଆଉ ଆସିଲା ପରେ କିଛି ଫଟୋ ଭିଡ଼ିଓ ବି ନେଇଯାଇଥିଲି। ଆଉ ସାଙ୍ଗମାନେ ଯେଉଁମାନେ ବି ଏଇ ଭିଡ଼ିଓଟା ଆଜି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ। ଆଉ ଚପଲ ଏଇଠି ଷ୍ଟାଣ୍ଡରେ ରଖିଦେଇଥିଲି, ସେଇ ଷ୍ଟାଣ୍ଡକୁ ପୁଣି ଗଲି ଚପଲ ଆଣିବା ପାଇଁ। ପୁଣି ଟିକେ ଜଗାର ନେତ ତାକୁ ଟିକେ ଦେଖେଇ ନେଉଛି ଆପଣମାନଙ୍କୁ ଟିକେ ଦେଖିଦିଅନ୍ତୁ ଆଉ ଥରେ ଜଗାକୁ। ଯେଉଁମାନେ ବି ଯାଇପାରୁନାହାନ୍ତି, କିଛି କାମ ବ୍ୟସ୍ତବହୁଳ ହେଉ କି କିଛି ଅସୁବିଧା ପାଇଁ ହେଉ, ଜଗାକୁ ବି ଫଟୋ ଭିଡ଼ିଓରେ ବି ଏଇ ମାଧ୍ୟମରେ ବି ଦେଖିକି ଆପଣ ଦର୍ଶନ ତ ଭିତର ଦର୍ଶନ କରିପାରିବେନି, ବାସ୍ ତା ନେତ, ତା ଦେଉଳ ସବୁ କିଛି ଦେଖିକି ଅନୁଭବ କରିପାରିବେ ତାକୁ। ସେ ତ ଅନୁଭବର ଠାକୁର। ତ ଏଠୁ ଦେଖନ୍ତୁ ଶ୍ରୀମନ୍ଦିରର ଆମର ଯେଉଁ ସିଂହଦ୍ୱାର ପଟେ ଏଇଟା ପ୍ରବେଶ ଦ୍ୱାର। ତ କି ଲୋକ ଆଜି, ମାନେ ବାହାରେ ଯେତିକି ଲୋକ, ଭିତରେ ବି ସେତିକି ଲୋକ। ଆଜି ତ ମୋ ପାଦର ନଖ ବି ଉପୁଡ଼ି ଯାଇଛି ପୁରା, ମାନେ ଏତେ ଭିଡ଼ ହେଇଥିଲା। ଏଇଟା ଆସି ବସି ଯାଇଥିଲି ମୁଁ ଲକ୍ଷ୍ମୀ ବସ୍। ଆକ୍ଚୁଆଲି ମୋର ଦର୍ଶନ ତ ଶୀଘ୍ର ସରିଯାଇଥିଲା, ମାନେ 12:30 ସୁଦ୍ଧା ସରିଯାଇଥିଲା। ତ ମୁଁ ଭାବିଲି କାହିଁକି ରହିବି। ତାପରେ କାଳବୈଶାଖୀ ହେବାର ଅଛି ବୋଲି ଶୁଣିଥିଲି, ସେଥିପାଇଁ ମୁଁ କହିଲି ମୁଁ ଜଲ୍ଦି ପଳେଇବା ଭାବିକି ପଳେଇ ଆସିଲି। ଏଇଟା ଦେଖନ୍ତୁ ମା ବାଟ ମଙ୍ଗଳାଙ୍କ ମନ୍ଦିର। ଏଇଟା ମୁଁ ଲକ୍ଷ୍ମୀ ବସ୍ ଯେଉଁଟା ବସିଛି ସେଇଟା ହେଉଛି ନିମାପଡ଼ା ବସ୍। ତ ନିମାପଡ଼ାରେ ପହଞ୍ଚି ଆସିକି ମୁଁ ଘରକୁ ପଳେଇ ଆସିଥିଲି ସେଇଠୁ। ତ ଘରେ ଆସି ପହଞ୍ଚିଲା ଦେଖନ୍ତୁ ମୋ ଝିଅ ଆଉ ମୋ ବାପା ଶୋଇଛନ୍ତି। ଆଉ ତ ମୁଁ ନିମାପଡ଼ାରୁ V2ରୁ ମାନେ ବିଶାଲରୁ ଝିଅ ପାଇଁ ଆଉ ଭାଇ ଝିଅ ପାଇଁ ଆଣିଥିଲି ମାନେ ସର୍ଟର ଯେଉଁ ପିନ୍ଧିବା ପାଇଁକା ଖରାଦିନ ପାଇଁକା। ତ ସେଇଟା ମୁଁ ଆପଣଙ୍କୁ ଆଉ ଭିଡ଼ିଓ ଦେଖେଇ ପାରିନି। ତ ଭୋକ ଜୋର ଲାଗୁଥିଲା, ଏଇଠି
ଆଣି ଦେଇଥିଲି ଭାତ ଡାଲି ବାଇଗଣ ଆଳୁ ସନ୍ତୁଳା ଭାଉଜ କରିଥିଲେ। ତ ଭୋକ ଜୋର ଯେହେତୁ ଲାଗୁଥିଲା ଆଗ ଖାଇବାଟା ଖାଇ ଦେଇଥିଲି। ମାଛି ତ ଏବେ କ'ଣ ପାଇଁ ଏତେ ହେଉଛନ୍ତି କେଜାଣି, ଆପଣଙ୍କ ଆଡ଼େ ବି ଏତେ ମାଛି ହେଉଛନ୍ତି କି ସାଙ୍ଗମାନେ? ଆମ ଘରେ ତ ପ୍ରବଳ ମାଛି। ତାପରେ ଯେଉଁ ଭଣ୍ଡା ଗଛ ମୁଁ ଲଗେଇଥିଲି ସେଇ ଭଣ୍ଡା ଗଛ ଗୁଡ଼ାକରେ ଟିକେ ପାଣି ଦେଇ ଦେଇଥିଲି, ଆଉ ସେମାନେ ବି ଟିକେ ପୁରା ହୃଷ୍ଟପୃଷ୍ଟ ହେଇକି ଟିକେ ବି ବଡ଼ ହେଇଗଲାଣି। ଏଠି ଘରର ପଛପଟେ ଘର ଆଗପଟେ ସବୁଆଡ଼େ ଯେଉଁ ଲଗେଇଥିଲି ସବୁ ଗଛ ଗୁଡ଼ାକରେ ପାଣି ଦେଇଥିଲି। ସେପଟେ ମୁଁ ଅଳିଆ ଘର ଆଗରେ ଯେଉଁ ସବୁବେଳେ ଓଳା ହେଇକି ଗଦା ହୁଏ ସକାଳେ ଆଉ 4ଟା ବେଳେ ଯେଉଁ ଅଳିଆ ଆମର ଘରୁ ଯାହା ବାହାରେ ସବୁବେଳେ ରାସ୍ତା କଡ଼ରେ ଗଦା ହୁଏ ତାକୁ ସବୁ ଏକାଠି କରି ନିଆଁ ଲଗେଇ ନେଇ ଆସିଥିଲି ସେପଟେ। ଏପଟେ ଭଣ୍ଡା ଗଛରେ ପାଣି ଦେବା ପାଇଁ ପଳେଇ ଆସିଥିଲି। ଦେଖନ୍ତୁ କେମିତି ଭଣ୍ଡା ଗଛ ଗୁଡ଼ାକ ହୃଷ୍ଟପୃଷ୍ଟ ହେଇକି ଟିକେ ବଢ଼ିଗଲାଣି। ଦେଖୁଥିବେ ସେଦିନ ଯେଉଁ ଲଗେଇଥିଲି ଟିକେ ଛୋଟ ଥିଲା, ଏବେ ସେ ବଡ଼ ହେଇଗଲାଣି। ଆଉ ମାନେ ଆମ୍ବ ତ ଏତେ ସହସ୍ର ହେଇଛି କହିବାର ନାହିଁ ଗଛ ଗୁଡ଼ାକରେ, ଆଉ ଏତେ ମାତ୍ରାରେ ଝଡ଼ୁଛି ବି କହିବାର ନାହିଁ। ମାନେ ଭାବୁଛୁ ଆମ୍ବ ବଡ଼ ହେବ ନା ଏମିତି ଝଡ଼ି ଝଡ଼ି ସରିଯିବ, ପୁରା ତା ଡେମ୍ଫରୁ ହିଁ ଝଡ଼ି ଯାଉଛି। ଦେଖନ୍ତୁ ଏଠି ଯେଉଁ ନିଆଁ ଲଗେଇଥିଲି ସିଏ ବି ଜଳିଗଲାଣି। ସେଥିରେ ବି ପାଣି ପକାଇବାକୁ ପଡ଼ିବ, କାହିଁକିନା ଯେହେତୁ ରୋଡ଼ ସାଇଡ଼ରେ ଆଉ ପବନ ବି ହେଉଛି, କେତେବେଳେ କୁଆଡ଼େ ଉଡ଼ିକି ଯିବ ନିଆଁ କିଛି ଠିକ୍ ଠିକଣା ନାହିଁ। ଘରଟା ଯେହେତୁ ଆମର ସେଇ ପାଖରେ, ତ ନିଆଁଟା ଉପରେ ପାଣି ପକାଇବାକୁ ପଡ଼ିବ। ଏଇଟା ହେଉଛି ଯେଉଁ ଲଗେଇଛି ଏଇ ଗଛ ଗୁଡ଼ାକ ଯେଉଁ ଏଇଟା ଦାଣ୍ଡରେ ଲଗେଇଛି ଏଇ ଭଣ୍ଡା ଗଛ ଗୁଡ଼ାକ, ତ ଏଥିରେ ବି ଟିକେ ପାଣି ଦେଇଦେଲି। ନଦେଲେ ଗଛ ଗୁଡ଼ାକ ମରିଯିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।